ଚାଷ ଓ ଚାଷୀ ପାଇଁ ରାଜ୍ୟ ସରକାର ଆଣିଲେ ଆଉ ଏକ ମଙ୍ଗଳକାରୀ ଯୋଜନା। ପୂର୍ବରୁ ସାଧାରଣ ଜଳସେଚନ ବ୍ୟବସ୍ଥାରେ ଢିପ ଜମିକୁ ପାଣି ମିଳିବାରେ ଅସୁବିଧା ହେଉଥିଲା। ଏବେ ସେ ଜମି ପାଇବ ଜଳ। ନଦୀମାନଙ୍କରୁ ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜଳସେଚିତ ହେବ ଢିପ ଜମି। ଶକ୍ତିଶାଳୀ ପମ୍ପ ଦ୍ୱାରା ନଦୀରୁ ପାଣି ଏବେ ପାଇପ୍ ଯୋଗେ ପହଞ୍ଚିବ ଚାଷୀର ଜମିରେ। ରହିବ ନାହିଁ ଆଉ ଜଳ କଷ୍ଟ। ଏହି ଯୋଜନାରେ ବିଶେଷ ଲାଭାନ୍ୱିତ ହୋଇଛି ଦେଓଗଡ଼ ଜିଲ୍ଲା। ମସିନ୍ତା ଓ ଦଉଁରା ପ୍ରକଳ୍ପରେ ଯଥାକ୍ରମେ 41 କୋଟି 37 ଲକ୍ଷ ଓ 36 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଉଛି। ଏହାଦ୍ୱାରା ଜିଲ୍ଲାର 2700 ହେକ୍ଟରରୁ ଅଧିକ ଜମି ଜଳସେଚନର ସୁବିଧା ପାଇବା ସହ ହାରାହାରି 1200ରୁ ଅଧିକ ଚାଷୀ ହେବେ ଉପକୃତ। ନଦୀ ଜଳର ହେବ ସୁବିନିଯୋଗ, ଚାଷୀର ହେବ ଆର୍ଥିକ ଅଭ୍ୟୁଦୟ, ଓଡ଼ିଶା ହେବ କୃଷି ଜଗତର ବାର୍ତ୍ତାବହ, ଜମିରେ ଫଳିବ ସୁନା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ପୂରଣ ତଥା ଓଡ଼ିଶା ଚାଷୀମାନଙ୍କ ମୁହଁରେ ହସ ଫୁଟାଇ ପାରିଥିବାରୁ ରାଜ୍ୟ ଜଳସମ୍ପଦ ବିଭାଗ ନିଜକୁ ଗର୍ବିତ ମନେ କରୁଛି। ଜଳସେଚନର ନୂଆ ପରମ୍ପରା, ଚାଷୀ ମୁହଁରେ ହସର ଧାରା।